2024 ମସିହାର ନିର୍ବାଚନ ଆରମ୍ଭ ହୋଇଯାଇଛି ଏବଂ ନିର୍ବାଚକମାନଙ୍କର ଦାୟିତ୍ୱ ବଢ଼ିଯାଇଛି। ସାରା ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ଲୋକସଭା ପାଇଁ ବିଧାନସଭା ପାଇଁ ପର୍ଯ୍ୟାୟକ୍ରମେ ନିର୍ବାଚନ ଅନୁଷ୍ଠିତ ହେଉଛି ଏବଂ ଏହି ଅନୁଷ୍ଠିତ ହେବାକୁ ଯାଉଥିବା ବା ଅନୁଷ୍ଠିତ ହେଉଥିବା ନିର୍ବାଚନରେ ପ୍ରମୁଖ ଭୂମିକା ହେଉଛି ଭୋଟରମାନଙ୍କର, ନିର୍ବାଚକମାନଙ୍କର। ସେମାନଙ୍କ ଉପରେ ନିର୍ଭର କରେ ଏ ଦେଶ କିପରି 5 ବର୍ଷ ଚାଲିବ। ଅର୍ଥାତ୍ ଏ ଦେଶକୁ 5 ବର୍ଷ ଭାବରେ ଯେଉଁମାନେ ଠିକ୍ ଭାବରେ ଚଲେଇ ପାରିବେ, ଆମମାନେ ସେଇଭଳି କିଛି ପ୍ରତିନିଧିଙ୍କୁ ବାଛିବା ଦରକାର, ସେଇମାନଙ୍କୁ ନିର୍ବାଚିତ କରିବା ଦରକାର। ଆମମାନଙ୍କୁ ମାନେ ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ବ୍ୟକ୍ତିବିଶେଷ ଯେଉଁମାନେ କି ନିର୍ବାଚନରେ ଭାଗ ନେଇଛନ୍ତି ଏବଂ ତାଙ୍କର ଯେଉଁମାନେ ସହଯୋଗୀ, ସେମାନେ ବିଭିନ୍ନ ପ୍ରକାର ପ୍ରଲୋଭନ ଆମକୁ ଦେଖାନ୍ତି। ଟଙ୍କା ପଇସା ଭୋଜି ଭାତ ଠାରୁ ଆରମ୍ଭ କରି ବିଭିନ୍ନ ଉପହାର ଏବଂ ଅନ୍ୟାନ୍ୟ ବିଭିନ୍ନ ମାଧ୍ୟମରେ କ୍ୟାମ୍ପେନିଂ କରି ସେମାନେ ଚେଷ୍ଟା କରନ୍ତି ନିଜକୁ ବା ତାଙ୍କ ସମର୍ଥିତ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ। ହୁଏତ ସେଥିରେ ତାଙ୍କର ନ୍ୟସ୍ତ ସ୍ୱାର୍ଥ ଥାଇପାରେ କିମ୍ବା ଦେଶର କି ରାଜ୍ୟର ସ୍ୱାର୍ଥ ମଧ୍ୟ ଥାଇପାରେ। ଏଠି ନିର୍ବାଚକମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ଥରେ ଆମେ ଭୋଟ ଦେଇଦେଲେ ଆମର କାମ ସରିଗଲା। 5 ବର୍ଷ ପାଇଁ ଆମେ ଆଉ ସେମାନଙ୍କୁ ହଲଚଲ କରିପାରିବା ନାହିଁ। ସେମାନେ ପାର୍ଲାମେଣ୍ଟ ବା ଆସେମ୍ବଲିରେ ଯାହା ନିଷ୍ପତ୍ତି ନେବେ ତାକୁ ଆମେ ଗ୍ରହଣ କରିବାକୁ ବାଧ୍ୟ। ବିଭିନ୍ନ ରାଜନୈତିକ ଦଳ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ନାନା ପ୍ରକାର ପ୍ରଲୋଭନ ଦେଖାନ୍ତି। ଏଇଆ କରିବୁ, ସେଇଆ କରିବୁ, ଏଇଆ କରିଥିଲୁ, ସେଇଆ କରିଥିଲୁ, ଅନ୍ୟ ଦଳ କରିନଥିଲେ, କିଏ ପୂର୍ବରୁ ଶାସନରେ ଥିଲା କରିନଥିଲା, ଆମେ ନିକଟରେ ଶାସନ କରିଛୁ, ଏଇଆ କରିଛୁ ଏବଂ ଆଗାମୀ ଦିନରେ ଆହୁରି ଏଇଆ କରିବୁ। ଏଇଭଳି ସେମାନେ ନାନା ପ୍ରକାର ପ୍ରତିଶ୍ରୁତି ପ୍ରଲୋଭନ ସବୁ ଦେଖାନ୍ତି। ସେଇ ପ୍ରତିଶ୍ରୁତି ଆଉ ପ୍ରଲୋଭନର ବଶବର୍ତ୍ତୀ ନ ହୋଇ ନିର୍ବାଚକମାନେ ଯେଉଁମାନେ ପ୍ରାର୍ଥୀ ସେମାନଙ୍କୁ ଭଲ ଭାବରେ ବୁଝିବା ଦରକାର, ସେମାନଙ୍କର ଉଦ୍ଦେଶ୍ୟକୁ ଜାଣିବା ଦରକାର ଏବଂ ସେମାନଙ୍କୁ ଭଲ ଭାବରେ ପରୀକ୍ଷା ନିରୀକ୍ଷା କରି ସେମାନଙ୍କର ମାନେ ତଥ୍ୟ ସଂଗ୍ରହ କରି ସେମାନଙ୍କ ବିଷୟରେ ତଥ୍ୟ ସଂଗ୍ରହ କରି ସେମାନଙ୍କର କାର୍ଯ୍ୟକଳାପ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଏପରିକି ସେମାନେ କ୍ରିମିନାଲ ଆକ୍ଟିଭିଟିଜ୍ ଏବଂ ଅନ୍ୟାନ୍ୟ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ରେ ଜଡ଼ିତ ଅଛନ୍ତି କି ନାହାନ୍ତି କିମ୍ବା ପ୍ରକୃତରେ ସେମାନେ ଦେଶ ସେବା ପାଇଁ ଆଗେଇ ଆସିଛନ୍ତି ନା ରାଜନୀତିଟାକୁ ଗୋଟେ ବ୍ୟବସାୟ କରିଛନ୍ତି, ଏ ବିଷୟରେ ସେମାନେ ସଚେତନ ନ ହେଇକି ଭୋଟ ଦେବା ଉଚିତ ନୁହେଁ। ଦେଖନ୍ତୁ, ବର୍ତ୍ତମାନ ଆମ ଦେଶର ପ୍ରଧାନମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ସମ୍ରାଟ ନୁହଁ କି ମହାରାଜା ନୁହଁ, ଏଇଟା ଆମେ ପ୍ରଥମେ ଭାବିବା ଦରକାର, ପ୍ରଥମେ ଗ୍ରହଣ କରିନେବା ଦରକାର। ସେହିପରି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ମଧ୍ୟ ରାଜା ନୁହଁ କି ଲାଟ ସାହେବ ନୁହଁ। ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଅନ୍ୟାନ୍ୟ ମନ୍ତ୍ରୀ, ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ପାର୍ଲାମେଣ୍ଟ ସଭ୍ୟ କି ଆସେମ୍ବଲିର ସଭ୍ୟ, MLA, MP, ଏମାନେ ସମସ୍ତେ ଆମରି ଭଳି ସାଧାରଣ ମଣିଷ ଏବଂ ସେମାନେ ଯଦି ଆମ ଦ୍ୱାରା ନିର୍ବାଚିତ ହୁଅନ୍ତି ତାହେଲେ ଆମର ପ୍ରତିନିଧି ହେବେ ମାତ୍ର 5 ବର୍ଷ ପାଇଁ। ସେ 5 ବର୍ଷଟା ବେଳେବେଳେ ଆମକୁ ଗୋଟେ ଯୁଗ ଭଳିଆ ଲାଗେ ଯଦି ସେ 5 ବର୍ଷ ସେମାନେ ଆମକୁ କଷଣ ଦିଅନ୍ତି, ଯାହାକି ଅତୀତରେ କିଛି ଦଳ, କିଛି ବ୍ୟକ୍ତି, କିଛି ପ୍ରତିନିଧି କରିଛନ୍ତି। ଥରେ ପଦପଦବୀକୁ ଆସିଗଲା ପରେ ସେମାନେ ନିଜର କିମ୍ବା ନିଜ ପରିବାରର କିମ୍ବା ନିଜର ଆତ୍ମୀୟ ସ୍ୱଜନଙ୍କର, ନିଜର ବନ୍ଧୁବାନ୍ଧବଙ୍କର କିମ୍ବା ନିଜର ସାଙ୍ଗସାଥୀଙ୍କର ଉପକାର ହିଁ କରିଛନ୍ତି। ଯେଉଁ ତିମିରକୁ ସେଇ ତିମିରେ ଯେଉଁମାନେ ଦେଶର ପରାଧୀନ ସମୟରେ ଅଭାବରେ ଅନଟନରେ ସମୟ କଟାଉଥିଲେ, ଏବେ ବି 2024 ମସିହାରେ ସେମାନଙ୍କ ଅବସ୍ଥାରେ କୌଣସି ପରିବର୍ତ୍ତନ ହେଇନାହିଁ। ସେମାନେ ଯେଉଁ ଗାଁରେ ରହୁଥିଲେ ସେ ଗାଁକୁ ରାସ୍ତା ନାହିଁ, ସେ ଗାଁରେ ସ୍କୁଲଟିଏ ନାହିଁ, ସେ ଗାଁରେ ହସ୍ପିଟାଲ ନାହିଁ, ସେ ଲୋକଙ୍କ ପାଖକୁ ଚିଠିପତ୍ର ଯାଏ ନାହିଁ, ସେ ଲୋକମାନେ ପିଇବା ପାଣି ଟିକେ ପାଆନ୍ତି ନାହିଁ, ସେମାନେ ଚାଷବାସ କରିବା ପାଇଁ ଯେଉଁ ସୁବିଧା ସୁଯୋଗ ସର୍ବନିମ୍ନ ଦରକାର ତାଙ୍କୁ ମିଳେ ନାହିଁ,
ପିନ୍ଧିବା ପାଇଁ ଖଣ୍ଡେ ଲୁଗା, ଖାଇବା ପାଇଁ ମୁଠାଏ ଭାତ ଏବଂ ମୁଣ୍ଡ ଗୁଞ୍ଜିବା ପାଇଁ ଖଣ୍ଡେ ଘର ମଧ୍ୟ ତାଙ୍କର ନାହିଁ। ରୋଗରେ ପଡ଼ିଲେ ତ ତାଙ୍କର ସମସ୍ୟା ଆହୁରି ବଢ଼ିଯାଏ। ଆପଣମାନେ କହିପାରନ୍ତି ଯେ ବିଭିନ୍ନ ସ୍ଥାନରେ କେତେକ ରାଜ୍ୟରେ ସରକାର ଏବଂ କେନ୍ଦ୍ର ସରକାର କେତେକ ଡାକ୍ତରୀ ସୁବିଧା ଲୋକମାନଙ୍କୁ ଯୋଗାଇଛନ୍ତି, କେଉଁଠି ଶିକ୍ଷାର ବ୍ୟବସ୍ଥା ମଧ୍ୟ ହେଇଛି, କିନ୍ତୁ ତାହା ଯଥେଷ୍ଟ ନୁହଁ କିମ୍ବା ଭାରତର ସବୁ ଲୋକଙ୍କ ପାଖରେ ତାହା ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ କିମ୍ବା ଆଗାମୀ କିଛି ବର୍ଷ କିଛି ମାସ ଭିତରେ ପହଞ୍ଚିବାର ସମ୍ଭାବନା ମଧ୍ୟ ନାହିଁ। ଗମନାଗମନ ପଥର ସମ୍ଭାବନା ମଧ୍ୟ ଯେଉଁ ମିନିମମ୍ ଆବଶ୍ୟକତା ତାହା ମଧ୍ୟ ପୂରଣ ହୋଇପାରେ ନାହିଁ। ଗୋଟିଏ ଲୋକ ଗୋଟିଏ ସ୍ଥାନରୁ ସିନା ଆଉ ଗୋଟିଏ ସ୍ଥାନକୁ ଗଲେ ଯାହା ଉତ୍ପାଦନ କରୁଛି ତାକୁ ବିକ୍ରୟ କରିପାରିବ କିମ୍ବା ଯାହା ତା'ର ଆବଶ୍ୟକ ଅଛି ତାହା ଆଣିପାରିବ। ସେହିପରି କେନାଲ ବା ନଦୀ, ତା ଉପରେ ପୋଲ ନାହିଁ, ରାସ୍ତା ନିର୍ମାଣ ହେଉନି, ଏଇଭଳି ନାନା ପ୍ରକାର ସମସ୍ୟାରେ ଜର୍ଜରିତ ଅଛନ୍ତି ଲୋକେ। ଯେଭଳି ଥିଲା ଦେଶ ପରାଧୀନ ସମୟରେ ଲୋକଙ୍କର ଅବସ୍ଥା, ଏବେ ମଧ୍ୟ ଅନେକ ଲୋକଙ୍କର ଅବସ୍ଥା ସେଇଭଳି ଅଛି। ଅନ୍ଧକାର ଅନ୍ଧବିଶ୍ୱାସ ଭିତରେ ଏବେ ମଧ୍ୟ ଭାରତୀୟ ନାଗରିକମାନେ ବୁଡ଼ି ରହିଛନ୍ତି। ଧର୍ମ ନାଁରେ ମଧ୍ୟ ସେମାନେ ନାନା ଭାବରେ ନିଜର ଅତ୍ୟାବଶ୍ୟକ ଆବଶ୍ୟକତାକୁ ପଛରେ ପକାଇ ଭୋଟ ମଧ୍ୟ ଦେବାକୁ ପ୍ରସ୍ତୁତ ଅଛନ୍ତି। ଧର୍ମ ଖାଲି ନୁହେଁ, ଜାତି, ଧର୍ମ, ବର୍ଣ୍ଣ, ସେମାନଙ୍କର ଭାଷା ଇତ୍ୟାଦି ଇତ୍ୟାଦି ବିଭିନ୍ନ ଦୃଷ୍ଟିରୁ ସେମାନଙ୍କୁ ଆକର୍ଷିତ କରିବା ପାଇଁ, ତାଙ୍କଠାରୁ ଭୋଟଟିକୁ ଛଡ଼େଇ ନେବା ପାଇଁ ବା ତାଙ୍କ ଭୋଟଟିକୁ କୌଣସି ପ୍ରକାର ହାସଲ କରିବା ପାଇଁ ସେମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଯାଏ। ମୁଁ ତମ ଜାତିର ମୋତେ ଭୋଟ ଦିଅ, ମୁଁ ତମ ଧର୍ମର ମୋତେ ଭୋଟ ଦିଅ, ମୁଁ ମନ୍ଦିର ତିଆରି କଲି ମୋତେ ଭୋଟ ଦିଅ, ମୁଁ ମସଜିଦ ତିଆରି କଲି ମୋତେ ଭୋଟ ଦିଅ, ମୁଁ ଚର୍ଚ୍ଚ ତିଆରି କଲି ମୋତେ ଭୋଟ ଦିଅ, ମୁଁ ତମ ଗାଁରେ ସ୍କୁଲ କରିଦେଇଛି ମୋତେ ଭୋଟ ଦିଅ। ଏଇଭଳି ନାନା ପ୍ରକାର ପ୍ରଲୋଭନ କିଛି ନେତା ଦେଖାନ୍ତି, କିନ୍ତୁ ପ୍ରକୃତରେ ସେମାନଙ୍କର ସେବା ମନୋବୃତ୍ତି ନଥାଏ ବା ସେମାନେ ଯାହା କରିଛନ୍ତି ତାହା ହେଉଛି ସମୁଦ୍ରକୁ ଶଙ୍ଖେ ପାଣି। ନିଜ ପକେଟରୁ କେହି କରିନାହାନ୍ତି, ସବୁ ଦେଶବାସୀଙ୍କର ପଇସା। ଦେଶବାସୀଙ୍କର ପଇସା ମୁଷ୍ଟିମୟ କେତେଜଣ ଲୋକଙ୍କ ପାଖରେ ଅଛି, ମାନେ 90 ଭାଗ 80 ଭାଗ ଭଳି ପଇସା ଅଛି। ଆଉ 8-10 ଭାଗ 20 ଭାଗ ପଇସାରେ ସାରା ଭାରତରେ ଉନ୍ନତିମୂଳକ କାର୍ଯ୍ୟ ହେଉଛି। ଲୋକମାନଙ୍କୁ ଚାଉଳ ଦିଆଯାଉଛି, ଲୋକମାନଙ୍କୁ ବିଭିନ୍ନ ପ୍ରକାର ଆର୍ଥିକ ସହାୟତା ଦିଆଯାଉଛି, ଲୋକମାନଙ୍କୁ ଧରନ୍ତୁ ବିଭିନ୍ନ ପ୍ରକାର ଚିକିତ୍ସା ଜନିତ ସୁବିଧା ଦିଆଯାଉଛି, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ ପାଣି ସଦୃଶ ଲୋକଙ୍କ ପାଖରେ ତାହା ପହଞ୍ଚି ପାରୁନାହିଁ। ଆମେ ଦେଖୁଛୁ ସରକାରୀ ଭାବେ ଏଇ ଜିନିଷ ସରକାର କଲେ, କିନ୍ତୁ ସରକାର ଯେଉଁ ହୋର୍ଡିଂ ମାରୁଛନ୍ତି, ଯେଉଁ ଖବରକାଗଜରେ ବିଜ୍ଞାପନ ଦେଉଛନ୍ତି ବା ପ୍ରଚାର ପ୍ରସାର କରୁଛନ୍ତି, ସେଇ ଅନୁସାରେ ଲୋକମାନେ ତାର ସେବା ପାଉନାହାନ୍ତି। ବ୍ୟାଙ୍କ ପୋଷ୍ଟ ଅଫିସ ମଧ୍ୟ ଲୋକମାନଙ୍କୁ ସେଇ ସୁବିଧା ଯୋଗାଉ ନାହିଁ। ଯୋଗାଇବା ପାଇଁ ସେମାନଙ୍କ ପାଖରେ ଯଥେଷ୍ଟ ଲୋକ ନାହାନ୍ତି କିମ୍ବା ଯେଉଁମାନେ ଅଛନ୍ତି ସେମାନେ ଅଧିକ ଷ୍ଟ୍ରେନ୍ ନେଇ ଅଧିକ ପରିଶ୍ରମ କରି ଲୋକଙ୍କୁ ସେବା କରିବାର ମନୋବୃତ୍ତି ନେଇ ସେମାନେ କାମ କରୁନାହାନ୍ତି। ସେଇଭଳି ସ୍କୁଲ କଲେଜର ଅବସ୍ଥା, ଯେଉଁଠି କଲେଜ ସ୍କୁଲ ନାହିଁ ତ ନାହିଁ, ଯେଉଁଠି ବା ଅଛି ସେଠି ଶିକ୍ଷକ ନାହାନ୍ତି। ଯେଉଁ ଶିକ୍ଷକ ଅଛନ୍ତି ସେମାନେ ମଧ୍ୟ ଯେତେ କମ୍ କାମ କରିହେବ କେବଳ ନିଜ ଚାକିରି ବଞ୍ଚିବା ପାଇଁ ସେମାନେ ଯାଉଛନ୍ତି। ଡାକ୍ତରମାନେ ଯାହା, ଶିକ୍ଷକମାନେ ସେଇଆ, ଅନ୍ୟାନ୍ୟ ଅଫିସର ଅବସ୍ଥା ସେଇଆ। ତେଣୁ ମୋର କହିବାର ଉଦ୍ଦେଶ୍ୟ, ଦେଶ ପରାଧୀନ ଥିଲାବେଳେ ଆମ ଭାରତୀୟମାନଙ୍କର ଅସୁବିଧା ବା ଦୁଃଖ ଯାହା ଥିଲା ଏବେ ବି ତାହା ଅଛି। ସେମାନେ ସେଇଭଳି ଅବସ୍ଥାରେ ଅଛନ୍ତି। ସେମାନେ କହିବାକୁ ଗଲେ ସେମାନେ ହେଉଛନ୍ତି ମାନେ ସଂଖ୍ୟାଧିକ ଲୋକ। ବହୁତ କମ୍ ଲୋକ ଦେଶ ସ୍ୱାଧୀନତା ପରେ ଧୀରେ ଧୀରେ ସେମାନଙ୍କର ପରିବର୍ତ୍ତନ ଘଟିଛି, ବିଭିନ୍ନ କାରଣରୁ ଘଟିଛି। ସେମାନେ ବିଭିନ୍ନ ପଦପଦବୀ ପାଇଥାନ୍ତୁ କି ତାଙ୍କର କିଏ ଆତ୍ମୀୟ ସ୍ୱଜନ ପାଇଥାନ୍ତୁ କିମ୍ବା ସେମାନଙ୍କ ପାଖରେ କିଛି କୌଣସି ପ୍ରକାର ଅର୍ଥ ଆସିଯାଇଥାଉ, ଏଇଭଳି ଲୋକଙ୍କର ସଂଖ୍ୟା ବହୁତ କମ୍, ମୁଷ୍ଟିମୟ। ତେଣୁ ଦେଶର ଅବସ୍ଥା ଆଜି ଯାଏ 1947 ମସିହାରେ ଦେଶ ସ୍ୱାଧୀନ ହେଲା, 2024 ମସିହା ଭିତରେ ସମାଧାନ ହେଇପାରିଲା ନାହିଁ। ଆମେ ଯେଉଁ ଆଗକୁ ଆଶା ରଖୁଛେ 2030 ଭିତରେ ହେବ, 2035 ମସିହା ଭିତରେ ହେବ, 2040 ମସିହା ଭିତରେ ହେବ, ଏଗୁଡ଼ାକ ସବୁ ହେଉଛି ଦିବା ସ୍ୱପ୍ନ। ଯଦି 2024 ମସିହା ଭିତରେ ହେଲା ନାହିଁ,
2025 मसीह हम कि 2030 मसीह हम कि 2035 मसीह हम ये ग्यारंटी किए दब भोट नेला पर तो 5 वर्ष पर्यंत से राज करेंगे तेणु आम हाथ में खंडे भोट से भोट्रे विभिन्न दुर्नीति हबार आपण मैंने शुणुवे खबर कागज बाहर टेलीविजन विभिन्न प्रकार संवाद परिवेशन होची आपण मैंने देखुवे जो ईवीएम मशीन जोटा व्यवहार करा भोटिंग से किसी कारसादी हुए तो यह मिछ हो पारे भूल हो पारे यहाँ ठीक बोली कहना किंतु जी भोट पाइले सी आमर प्रकृत प्रतिनिधि एवं प्रतिनिधि भाव में आमको निस्वार्थपर भाव में सेवा जोगेबे ये आपण मैंने प्रतिश्रुति न पाइबा जाए बा आपण मैंने निजे सचेतन न हवा जाए केबे हेले तांको भोट देबे नहीं किंबा कहा कथारे भली जीवे नहीं विश्वास करिवे नहीं सामूहिक भाव में किए आपण को अर्थ दब किए आपण को उपहार दब किए आपण को नेकी कोठी टूरिस्ट मंदिर मस्जिद नहीं बुले आनिबो हाँ ये नाना भाव में जाति धर्म वर्ण इत्यादि सबु प्रकार सबु दृष्टि से चेष्टा करेंगे आपण को आपण कौन प्रकार भोट टी नहीं जावाई से भोट हूँ गोटे जिनस जोटा कि आपन को मिली अधिकार से अधिकार टाक आप सब्यस्त करने पूर्व बारंबार चिंता करेंगे एवं दल मत निर्विशेष जो दलर हूँ जो दलर हूँ कि जो भाषाभाषी हूँ जो धर्मर हूँ से स्वाधीन प्रार्थी भी हूँ जदि सी आपण कम आसवे सी जदि समाजर काम करेंगे एवं करिवार नजीर रही आपन तार प्रमाण रखिछन से भली लोक को भोट देवे बरं नोटारे भोट देवे किंतु कौन प्रार्थी को से जो दलर हूँ तांको भोट देवे नहीं आ जो दल मैंने कहते आम दल भल अन्य दल खराब से माने होचंती प्रथम चोर कारण तांको दल भल बोली से माने केबे हेले 100% प्रमाण आमको दे परिबे नहीं किंबा से माने देखि परिबे नहीं जे तांको दल रे जो माने सभ्य अछंती से माने क्रिमिनाल नुहंती से माने पैसा खाती नहीं कि से माने सचोट ये भली आमको केबे हेले से माने प्रमाण देखि परिबे नहीं सबु दल रे किछि ना किछि गुंडा किछि ना किछि बदमाश किछि ना किछि अर्थलिप्सु किछि ना किछि करप्ट व्यक्ति रहिचंती को दल रे अधिक को दल रे कम किछि स्वाधीन प्रार्थी भल अछंती अनेक स्वाधीन प्रार्थी मध्ये खराब अछंती तेणु मोर कहबार कथा कि आपण माने 2024 मसीहार जो निर्वाचन या गुरुत्व दिंतु एवं भोट देला बेले आपण माने निजर हृदय को निजर विवेक को पचारिकी भोट दिंतु कहा द्वारा प्रभावित हूँ ना कौन बड़ी कौन प्रचार कौन एडवर्टाइजमेंट कौन विज्ञापन जोटा खबर कागज बाहर कौटी सोशल मीडिया दौर ता द्वारा आदौ प्रभावित हूँ ना आपण माने निजर मन निजर हृदय निजर चिंता निजर विचार निजर विवेक को पचारिकी भोट दिंतु एवं से लोक को भोट दिंतु जो लोक आपणकर व्यक्तित्व भाव में मुझे कहूना आपण समाजर आपण अंचलर काम आसब एवं आपणकर उपकार करिवो अर्थात ये देश बा ये जातिर उपकार करिवो आज जो 2024 निर्वाचन परिप्रेक्षी एति आपण मानक मोर निवेदन धन्यवाद।